ୱାର୍ଲଡରେ ଏତେ ୱାର୍ ହେଇଛି କାହିଁ ହେଇ ଜାଣିଛନ୍ତି? ତିନିଟା ରିଜନ୍ ପାଇଁ। ଫାର୍ଷ୍ଟ ହେଲା ଗୋଲ୍ଡ। ସେକେଣ୍ଡ, ଯେତେବେଳେ 1900 ଇରା ପଳେଇ ଆସିଲା, ସେତେବେଳେ ତେଲ ପାଇଁ ଯୁଦ୍ଧ ହେଲା। ଆଉ ସେଥିରେ ଦାଦାଗିରି, ବଦମାସି, ଦବଦବା ସବୁ ଯାକ ୟୁଏସ୍ଏର। କାହା ଗୋଟାକୁ ବେଡ଼ରୁମ୍ରୁ ଉଠେଇ ନେଇକି ପଳେଇଛି। ଯଦି ସେ ଲୋକଟା ଗାମୁଛା ପିନ୍ଧି ଶୋଇଥାନ୍ତା, ଦେନ୍? ଥାର୍ଡ ହେଲା, ଆଉ ଗୋଟେ ପାଇଁ ଏବେ ୱାର୍ ଚାଲୁଛି, ମନୋପଲି ଚାଲୁଛି, ରେୟାର ଆର୍ଥ ମିନେରାଲ। ସେ ରେୟାର ଆର୍ଥ ମେଟେରିଆଲର ଏତେ ଡିମାଣ୍ଡ କାହିଁକି? ଆଗରୁ ତ ବି ଥିଲା ନା। ଡିମାଣ୍ଡ ଏଇଥିପାଇଁ ହେଲା ଯେ ଆମେ ଏବେ ଯେଉଁ ଏନର୍ଜି ସୁଇଚ୍ କରିଦେଲେ ଗ୍ରୀନ୍ ଏନର୍ଜି ଆଡ଼କୁ, ଅଲ୍ ଓଭର ୱାର୍ଲଡ ଗ୍ରୀନ୍ ଏନର୍ଜିକୁ ମୁହେଁଲା, ଇଭି ଟେକ୍ନୋଲୋଜି। ତ ଆମେ ସରଳ ଭାଷାରେ ବୁଝିବା ଯେ ୟୁଜ୍ କେଉଁଠି ହୁଏ। ଆପଣ ଯେଉଁ ଇଭି ଭେହିକିଲ୍ସ ଚଲାଉନାହାନ୍ତି, ବ୍ୟାଟେରୀ ସ୍କୁଟି, ସେ ବ୍ୟାଟେରୀ ସ୍କୁଟିର ଯେଉଁ କୋର୍ ପାର୍ଟଟା, ଯେଉଁ ମ୍ୟାଗ୍ନେଟଟା ଆଉ ତାର ଆକ୍ସେସରିଜଟା, ସେଇ ମେଟେରିଆଲରେ ତିଆରି ହୁଏ। ଡିଫେନ୍ସ ସେକ୍ଟରରେ ବି ୟୁଜ୍ ହୁଏ ସେଗୁଡ଼ାକ, ମିଜାଇଲ୍ ଟେକ୍ନୋଲୋଜିରେ ୟୁଜ୍ ହୁଏ, ସ୍ପେସ୍ ଟେକ୍ନୋଲୋଜିରେ ୟୁଜ୍ ହୁଏ। ତ ତାର ବହୁତ ଲମ୍ବା ୟୁଜେସ୍ ଅଛି। ଆଗରୁ ବି ସେ ମେଟେରିଆଲ ଥିଲା, ମାନେ ନୁହେଁ ଯେ ଆଜି ବୋଲି। କିନ୍ତୁ ଆଗରୁ ତା କଞ୍ଜମ୍ପସନ୍ସ ବହୁତ କମ୍ ଥିଲା। ଏବେ ତା କଞ୍ଜମ୍ପସନ୍ସ ବହୁତ ଅଧିକା ହେଇଗଲାଣି। ସେଥିପାଇଁ ତାର ଡିମାଣ୍ଡ ବଢ଼ି ବଢ଼ିକା ଗଲା। ଆଉ ମନେ ରଖିଥାନ୍ତୁ, ଇଆର ଯେଉଁ ରେୟାର ଆର୍ଥ ମିନେରାଲରେ ବେତାଜ ବାଦଶାହ ହେଲା ଚାଇନା। ଆଉ ଆମେ ଏଠି ବ୍ୟାନ୍ ଚାଇନା କହିଲେ କ'ଣ ହବ? ସେ ଯଦି ବ୍ୟାନ୍ ଇଣ୍ଡିଆ କରିଦେବ ନା, ଏଇ ଯେଉଁ ଇଭି ଭେହିକିଲ୍ ଗୁଡ଼ା ଚଲାଉନାହାନ୍ତି, ବ୍ୟାଟେରୀ ସ୍କୁଟି, ମୁଣ୍ଡେଇକି ନେଇକି ଯିବେ। ଯେଉଁ ରେୟାର ଆର୍ଥ ମେଟେରିଆଲ, ସେଇଟା ଆକ୍ଚୁଆଲି କ'ଣ? ତା ନାଁ ଯେଉଁ ରେୟାର ଦିଆହେଇଛି, ତା ମାନେ ନୁହେଁ ଯେ ସେଇଟା ବହୁତ କମ୍ ଅଛି। ନୁହଁ। ଜିଓଗ୍ରାଫିରେ ଗୋଟେ ୱାର୍ଡ ଅଛି, ୱେଟ୍ ଲୁଜିଂ ପ୍ରଡକ୍ଟ। ସେଇଥିପାଇଁ ଏଟାକୁ ରେୟାର କୁହାଯାଏ। ତାର କନସେନ୍ଟ୍ରେସନ୍ ବହୁତ କମ୍ ଥାଏ। ଯଦି ଗୋଟେ ଟନ୍ ପାଖାପାଖି ଆମେ ପ୍ରୋସେସ୍ କରିବା, ଏକ୍ସଟ୍ରାକ୍ଟ କରିବା, ପାଖାପାଖି 2-3 କେଜି ଆସିଲେ ହିଁ ଆସିବ। ସେଥିପାଇଁ ତା ନାଁ ଦିଆହେଇଛି ରେୟାର। ତାହେଲେ ସେଗୁଡ଼ାକ କେଉଁ ଏଲିମେଣ୍ଟ ଗୁଡ଼ାକୁ କୁହାହେଉଛି? ଯେମିତି ଲାନ୍ଥନମ୍ ସିରିଜଟା, ସ୍କାଣ୍ଡିୟମ୍, ଇଟ୍ରିୟମ୍, ଏଗୁଡ଼ାକୁ ମିଶିକି ପାଖାପାଖି 17ଟାକୁ ଡିଟେକ୍ଟ କରାଯାଇଛି। ଯେ ସେଗୁଡ଼ା କ'ଣ କେବଳ ଚାଇନାରେ ଅଛି? ନାଇଁ। ଚାଇନା ହେଲା ଫାର୍ଷ୍ଟ ରିଜର୍ଭର, ସେକେଣ୍ଡ ବ୍ରାଜିଲ, ଥାର୍ଡ ଆମେ। ଟେକ୍ନୋଲୋଜି, ପ୍ରୋସେସ୍, ଏକ୍ସଟ୍ରାକ୍ସନ୍ ବିଷୟରେ ଆମେ କାମ ବି କରୁଛେ। ତାହେଲେ ଗଭର୍ଣ୍ଣମେଣ୍ଟକୁ ବହୁତ ହାର୍ଡ଼ ଡିସିସନ୍ ନେବାକୁ ପଡ଼ିବ, କାରଣ ଆମର ଏଇଠି ବହୁତ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଦରକାର ହୁଏ ନା, କଣ୍ଟ୍ରି ଡେମୋକ୍ରେଟିକ୍ ଦରକାର ହୁଏ, କିନ୍ତୁ ଡେଭଲପମେଣ୍ଟ ଚାଇନା ପରିକା ଦରକାର ହୁଏ। ଯେତେବେଳେ ଏକ୍ସଟ୍ରାକ୍ସନ୍ କରାହୁଏ, ତା ୱେଷ୍ଟ ପ୍ରଡକ୍ଟକୁ ଡମ୍ପ କରିବା ବଡ଼ କ୍ରିଟିକାଲ କଣ୍ଡିସନ୍ ହେଇଯାଏ, କାହିଁକିନା କିଛି ରାଡ଼ିଏସନ୍ସ ହୁଏ, ଏମିସନ୍ସ ହୁଏ, ବହୁତ ପେ ଦେବାକୁ ପଡ଼ିବ। ମେକ୍ ଇନ୍ ଇଣ୍ଡିଆ, ଆତ୍ମନିର୍ଭର ଇନ୍ ବନ୍ଧାବନ୍ଧି, ଆତ୍ମନିର୍ଭର ଇନ୍ ଯୋଡ଼ାଯୋଡ଼ି। ମେନ୍ ପାର୍ଟ ସେ ଦେଉଛି। ଆଉ ମେନ୍ ପାର୍ଟ ଦେବା ସେ ଯଦି ବନ୍ଦ କରିଦେବ ନା, ହୋଲ୍ ୱାର୍ଲଡ ଠପ୍ ହେଇଯିବ ପୁରା। ଆଉ ଟୋଟାଲ ଯାକ ଟେକ୍ନୋଲୋଜି କାହାକୁ ଟ୍ରାନ୍ସଫର କରୁନି ଚାଇନା। ହଁ, ଇଣ୍ଡିଆ ତାପରେ ଏବେ କାମ କଲାଣି ନ୍ୟାସନାଲ କ୍ରିଟିକାଲ ମିନେରାଲ ମିଶନ ବୋଲି। ଧନ୍ୟବାଦ, ଜୟ ଜଗନ୍ନାଥ।